ନମସ୍କାର, ଆସନ୍ତୁ ଆଜି ଦେଖିବା ଆମ ଆଧାର କାର୍ଡ଼ରେ କେତୋଟି ସିମ୍ ଅଛି। କାହିଁକି ନା ଆମେ ଦୋକାନ କିଣିଲା ବେଳେ ଆମ ଆଧାର କାର୍ଡ଼ ଦେଇ ସିମ୍ ବାହାର କରିଥାଉ। ଆମ ଜାଣତରେ ହଉ, ଅଜାଣତରେ ହଉ, ଆମେ ଆମ ନାମରେ ଆଉ କିଏ ସିମ୍ ଚଲେଇ ଥାଇପାରେ। ଆସନ୍ତୁ ଚେକ୍ କରିବା ଆଧାର କାର୍ଡ଼ରେ କେତୋଟି ନମ୍ବର ଅଛି। ଆମେ ଆଗେ ମୋବାଇଲ କ୍ରୋମକୁ ଯିବା। ଗୁଗୁଲ ଖୋଲିବ। ଗୁଗୁଲରେ ଆମେ ସର୍ଚ୍ଚ କରିବା, TAFCOP ଲେଖି ଆମେ ସର୍ଚ୍ଚ କରିବା। ଆମ ଆଗକୁ ଏମିତି ଗୋଟିଏ ସାଇଟ୍ ଖୋଲିବ, ତା ଉପରେ ଆମେ କ୍ଲିକ୍ କରିବା। ଆମ ଆଗକୁ ଏମିତି ଗୋଟିଏ ପେଜ୍ ଆସିବ। ଟିକେ ଟିକେ ଆମେ ତଳକୁ ତଳକୁ ଯିବା। ତଳକୁ ତଳକୁ ଦେଖିଲା ପରେ ଦେଖ, ଆମକୁ ମୋବାଇଲ ନମ୍ବର, କ୍ୟାପଚର କୋଡ଼, OTP ମାରିବାକୁ କହୁଛି। ଆମେ ଆମର ମୋବାଇଲ ନମ୍ବର ଟାଇପ୍ କରିବା। ମୁଁ ଏବେ ଟାଇପ୍ କରିଦେଉଛି ମୋ ମୋବାଇଲ ନମ୍ବର, ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇଠି ଗୋଟେ କ୍ୟାପଚର କୋଡ଼ ଉପରେ ଅଛି, NSLCNA। ଯେମିତି ଲେଖା ହେଇଛି ସେମିତି ଟାଇପ୍ କରିବା, କିଛି ବି ଭୁଲ କରିବାନି। ଯେମିତି ବଡ଼ରେ ଲେଖା ହେଇଛି ବଡ଼ରେ ଲେଖିବା, ଯାହା ଯିଏ ସାନ ଲେଖିଥିବ ସାନ ଲେଖିବା। ତାପରେ ଭ୍ୟାଲିଡିଟି କ୍ୟାପଚର ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଗୋଟେ OTP ଆସିବ। ସେ ଓଟିପିଟା ଆମେ ଓଟିପି ଘରରେ ଲେଖିଦେବା। ଦେଖନ୍ତୁ, ମୁଁ ଓଟିପି ଘରେ ଲେଖିଦେଲି। ତାପରେ ଆମେ ଲଗ୍ଇନ୍ ଉପରେ ଆମେ କ୍ଲିକ୍ କରିବା। ଟିକେ ସମୟ ଅପେକ୍ଷା ହେଲା ପରେ ଦେଖନ୍ତୁ, ଆମ ନାଁରେ ଦୁଇଟା ସିମ୍ ଅଛି। ମୋର ପ୍ରଥମଟା ମୁଁ ଚଲାଉଛି, ଦ୍ୱିତୀୟଟା ହେଲା ମୁଁ ଏଇ ସିମ୍ଟାକୁ ୟୁଜ୍ କରୁନେ। ଏଇ ସିମ୍ଟାକୁ ମୁଁ ବନ୍ଦ କରିବାକୁ ଚାହୁଁଛି। ଦେଖନ୍ତୁ, ଆମେ କେମିତି ଏବେ ବନ୍ଦ କରିବା ଏଇ ସିମ୍ଟିକୁ। ଦେଖନ୍ତୁ, ମୋର ତଳ ସିମ୍ ନମ୍ବରଟି ମୁଁ ୟୁଜ୍ କରିନେ, ସେଥିପାଇଁ ତା ଉପରେ ଟିକ୍ ମାରିଲି। ତାପରେ ଆମେ not my number ଉପରେ କ୍ଲିକ୍ କରିବା। ଦେଖିବା, ଆମେ ରେଡ଼୍ ଭଳିଆ ହେଇଯିବ। ତାପରେ ଆମେ ରିପୋର୍ଟ ଉପରେ ଆମେ କ୍ଲିକ୍ କରିବା। କାହିଁକି ନା ଏ ସିମ୍ଟା ଆମେ ସବୁଦିନ ପାଇଁ ବନ୍ଦ କରିବା, ସେଥିପାଇଁ ରିପୋର୍ଟ ଉପରେ କ୍ଲିକ୍ କଲା ପରେ "are you sure?" ଆମେ ସେ ଓକେ ଉପରେ କ୍ଲିକ୍ କରିବା, ଯେଉଁ ରେଡ଼୍ ବଟନ୍ରେ ଓକେ ଲେଖା ହେଇଛି। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆମ ଆଗକୁ ଏମିତି ଗୋଟେ ଆଇବ, ସବମିଟ୍ ରିକ୍ୱେଷ୍ଟ ଡିଟେଲ୍ସ। ଦେଖନ୍ତୁ, ଆମର ମେସେଜ ଆସିଯାଇଛି। ଦେଖନ୍ତୁ, ଏଇଭଳି ଗୋଟେ ମେସେଜ ଆଇବ। ଆମର ରିକ୍ୱେଷ୍ଟ ହେଇଯାଇଛି ଏଇ ସିମ୍ଟା। ଆମ ରେଫରେନ୍ସ ID ଦେଇଦେଇଛି। ଏଇ ସିମ୍ଟା ଆମର ଭାରତ ସରକାର ଦ୍ୱାରା ସେଇ 30 ଦିନ ସମୟ ନେବ, ଆପେ ଆପେ ଏଇ ସିମ୍ଟା ଆମ କଟିଯିବ ଆମ ଆଧାର କାର୍ଡ଼ରେ। ଏବେ ଆଉ ଆମେ କିଛି କରିବାନି, ବ୍ୟାକ୍ କରିଦେଇକି ପଳେଇ ଆଇବା। ଆମ ସିମ୍ କଟିଯିବ।